ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ 6 ମାସ ପରେ ରେନି ସିଜନ୍ ଷ୍ଟାର୍ଟ ଏବଂ ରେନି ସିଜନ୍ ଯୋଗୁଁ ଓଡ଼ିଶାରେ ପ୍ରବଳରୁ ପ୍ରବଳ ପରିମାଣରେ ବର୍ଷା ହେବ, ଯାହାଦ୍ୱାରା ଓଡ଼ିଶାରେ ଭୁବନେଶ୍ୱର ଠାରୁ ଆରମ୍ଭ କରି ପ୍ରତ୍ୟେକ ସିଟି ଡ୍ରେନେଜ୍ ଇସ୍ୟୁ ପାଇଁ ବହୁତ ଅସୁବିଧାରେ ସମ୍ମୁଖୀନ ହେବ। ତେଣୁ ଓଡ଼ିଶାରେ ଥିବା ଡ୍ରେନେଜ୍ ପ୍ରୋବ୍ଲେମ୍ ଏବଂ ଡ୍ରେନେଜ୍ ଇସ୍ୟୁ ଯୋଗୁଁ କୋଉ କୋଉ ପ୍ରୋବ୍ଲେମ୍ ସବୁ ଆମେ ଫେସ୍ କରୁଛନ୍ତି, ଏହାକୁ କିଏ ଆଉ କିପରି ଭାବରେ ଆମେ ସମାଧାନ କରିପାରିବା, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ଓଡ଼ିଶାର ଡ୍ରେନେଜ୍ ଇସ୍ୟୁ ବହୁତ ଦିନ ଧରି ବା ଦୀର୍ଘ ଦିନ ଧରି ଅଛି। ଏହା କେବଳ ଭୁବନେଶ୍ୱର ନୁହେଁ, ଏହା ଭୁବନେଶ୍ୱରରେ, କଟକରେ, ପୁରୀରେ, ସମ୍ବଲପୁର, ବ୍ରହ୍ମପୁର, ଆପଣଙ୍କର ଭଦ୍ରକ, ବାଲେଶ୍ୱର, ତାମାନେ କହିବାକୁ ଗଲେ ଓଡ଼ିଶାର ପ୍ରତି ସହରରେ ବା ପ୍ରତି ସିଟିରେ ଏହାଦ୍ୱାରା ଲୋକମାନେ ଆଫେକ୍ଟ ହେଉଛନ୍ତି। ଏହା ଯୋଗୁଁ ଆପଣମାନେ ଜାଣିଛନ୍ତି, ବସେସ୍, ଟ୍ରକ୍, କାର୍ ସବୁ ଯାତାୟାତରେ ପ୍ରୋବ୍ଲେମ୍ ହେଉଛି, ଯାହାଦ୍ୱାରା ସ୍କୁଲ ଛୁଟି ଏବଂ ମୁଖ୍ୟତଃ ଏହି ଡ୍ରେନେଜ୍ ଇସ୍ୟୁ ପାଇଁ ଭୁବନେଶ୍ୱରରେ ହେଉ କିମ୍ବା କଟକରେ ହେଉ, କିଛି ପିଲା ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଯେତେବେଳେ ଏ ଡ୍ରେନେଜ୍ ଇସ୍ୟୁ ହୁଏ, ସବୁ ପ୍ରକାର ଅସୁବିଧା ଆମେ ଫେସ୍ କରନ୍ତି ଏ ଡ୍ରେନେଜ୍ ପ୍ରୋବ୍ଲେମ୍ ପାଇଁ। ଆଉ 6 ମାସ ପରେ ଯେତେବେଳେ ପୁଣି ବର୍ଷା ଷ୍ଟାର୍ଟ ହବ, ସେତେବେଳେ ନ୍ୟୁଜ୍ ଭାଇମାନେ କିମ୍ବା ପଲିଟିସିଆନ ମାନେ ଆସିବେ, ସେମ୍ ସେମ୍ ପ୍ରୋବ୍ଲେମ୍ ଖାଲି ଜଷ୍ଟ କହିବେ ଯେ ଆମେ କାମ ଷ୍ଟାର୍ଟ କଲୁଣି, କିନ୍ତୁ କାମ ଷ୍ଟାର୍ଟ କରାଯାଇଛି, ନେକ୍ସଟ କାମ ବେଳକୁ ଆମର ସବୁ ସମାଧାନ ହେଇଯାଇଥିବ। ଏହାର କଣ କିଛି ସମାଧାନ ନାହିଁ? ଚାଲନ୍ତୁ ଜାଣିବା ଏହାକୁ କିଏ ଓ କିପରି ସମାଧାନ କରିପାରିବେ। ଏଇ ଡ୍ରେନେଜ ସିଷ୍ଟମର ଯୋଉ ଇସ୍ୟୁ ଅଛି, ତାକୁ ସଲ୍ୟୁସନ କରିବା ପାଇଁ ପ୍ରଥମ ଭୂମିକା ଗଭର୍ଣ୍ଣମେଣ୍ଟର ଏବଂ ଅପୋଜିସନ ପାର୍ଟିର। ଏହା କେମିତି ନା ପ୍ରଥମେ ଗଭର୍ଣ୍ଣମେଣ୍ଟ ସ୍ୱତନ୍ତ୍ର ଗୋଟେ ଟିମ୍ ଗଠନ କରନ୍ତା କିମ୍ବା ଗୋଟେ ଫୋରମ ତିଆରି କରନ୍ତେ ଏବଂ ଏହି ଫୋରମରେ ଜଣକୁ ରିପ୍ରେଜେଣ୍ଟେଟିଭ କିମ୍ବା ଜଣେ ମିନିଷ୍ଟରକୁ କିମ୍ବା ଜଣେ ଅଫିସରକୁ ଏହାର ରିପ୍ରେଜେଣ୍ଟେଟିଭ ହିସାବରେ କିମ୍ବା ଏହାକୁ ଲିଡିଂ କରିବା ହିସାବରେ ରଖାଯାଆନ୍ତା। ଯୋଉ ଏହି ଯୋଉ କମିଟିର ପ୍ରଥମ ପଏଣ୍ଟ ହୁଅନ୍ତା, the first point, ସେମାନେ ଆଟଲିଷ୍ଟ ଚାରିଟା ସହର କିମ୍ବା ଚାରିଟା ଟାଉନ, ଆପଣଙ୍କର ଭୁବନେଶ୍ୱର, କଟକ, ପୁରୀ ଏବଂ ସମ୍ବଲପୁର ହଉ କିମ୍ବା ବ୍ରହ୍ମପୁର ହଉ, ଯୋଉ ଯେକୌଣସି ଚାରୋଟି ସହର ସେମାନେ ଫାର୍ଷ୍ଟ ଟାର୍ଗେଟ କରନ୍ତେ। ସେକେଣ୍ଡ, ସେମାନେ ଏହି ଯୋଉ ଚାରୋଟି ସହରରେ what exactly the drainage problem, ତାକୁ ଗୋଟେ ଟୋଟାଲି ଗୋଟେ କେସ୍ ଷ୍ଟଡି ହିସାବରେ ତାକୁ ନେଇକି ଏଇ ଚାରିଟା ଯୋଉ ଟାର୍ଗେଟ କରାଗଲା ଚାରିଟା ସିଟି, ସେଇ ଚାରିଟା ସିଟିରେ ଆକ୍ଚୁଆଲି ଡ୍ରେନେଜ ସିଷ୍ଟମର ପ୍ରୋବ୍ଲେମ କଣ ଏବଂ ଏହା କେମିତି ଭାବରେ ସଲ୍ୟୁସନ ହେଇପାରିବ, ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ୱେଲ୍ ପ୍ରିପେୟାର୍ଡ ରିପୋର୍ଟ ବନାଯାଆନ୍ତା। ଏବଂ ନେକ୍ସଟରେ when the work will be start and when the work will be end, the exactly start date ଏବଂ end date ମଧ୍ୟ ରିପୋର୍ଟରେ ଦେଖାଯାଆନ୍ତା। କଣ୍ଟିନ୍ୟୁଅସଲି ଏହାର ପ୍ରୋଗ୍ରେସ କେତେ ହଉଛି, ତାକୁ ପ୍ରପରଲି ଟ୍ରାକ୍ କରିବା କଥା। ଏହାର କମ୍ପ୍ଲିଟ ରିପୋର୍ଟ, ଯେମିତିକି what is the plan, what is the starting date of the work and what is the ending date of the work, ଆଉ ଏହାକୁ କଣ୍ଟିନ୍ୟୁଅସଲି ଟ୍ରାକ୍ କରିବା ପାଇଁ କୋଉ ରିପ୍ରେଜେଣ୍ଟେଟିଭ, ଏ ସବୁ ପ୍ରକାର ରିପୋର୍ଟକୁ ପବ୍ଲିକକୁ ଆଣିକି ଦର୍ଶାଇବା କଥା। They should show this all plan to the public through media. ଏହା ଯୋଗୁଁ ଯଦି ଏମିତି ହେଇପାରନ୍ତା, ତାହେଲେ ନିଶ୍ଚିତ ଭାବରେ ଏଇ ଯୋଉ ଚାରିଟି ସହର ଆମେ ଟାର୍ଗେଟ କରୁଛନ୍ତି ବା ଯୋଉଟା ସେ କମିଟି ଚାରିଟା ସହରରେ ଟାର୍ଗେଟ କରିବ, ନିଶ୍ଚିତ ଭାବରେ ଏହା 6 ମାସ ଭିତରେ କିଛି ନା କିଛି ଭାବରେ 6 ମାସ ଭିତରେ ଏହାର ଡ୍ରେନେଜ ଇସ୍ୟୁ ନିଶ୍ଚିତ ଭାବରେ ସଲ୍ୟୁସନ ହବ। ଅପୋଜିସନ ମଧ୍ୟ ଡ୍ରେନେଜ ଇସ୍ୟୁର ସମାଧାନ କରିବାରେ ମୁଖ୍ୟ ଭୂମିକା ରହୁଛି ଅପୋଜିସନ ପାର୍ଟିର। ଏହା କେମିତି? ଯଦି ଅପୋଜିସନ ପାର୍ଟି ମଧ୍ୟ ଇନ୍ the same we ସେମାନେ ଯଦି ଗୋଟିଏ କମିଟି ବା କିମ୍ବା ଗୋଟେ ଟିମ୍ ଗଠନ କରନ୍ତେ ଏବଂ ସେଇ ଟିମ୍ରେ ଏଗେନ୍ ଯଦି ଜଣେ ଏମଏଲଏ ହୁଅନ୍ତୁ କିମ୍ବା ଜଣେ ବରିଷ୍ଠ ଲିଡର ହୁଅନ୍ତୁ, ସିଏ ଯାହାକୁ ଇଏ ରିପ୍ରେଜେଣ୍ଟ କରନ୍ତେ କେବଳ ଓଡ଼ିଶାର ଡ୍ରେନେଜ ଇସ୍ୟୁକୁ ଟ୍ରାକ୍ କରିବା ପାଇଁ। ତେଣୁ ଏଇ ଯେଉଁ ଚାରୋଟି ସହର ଆମେ ଟାର୍ଗେଟ କରୁଛନ୍ତି, ସେଇ ଚାରୋଟି ସହରରେ ଡ୍ରେନେଜ ଇସ୍ୟୁର ସମାଧାନ ପାଇଁ ପ୍ରପର ପ୍ଲାନ୍ ହେଲା କି ନାହିଁ ଏବଂ ଏହା ରିପୋର୍ଟଟା ଗଭର୍ଣ୍ଣମେଣ୍ଟ କରିଛି କି ନାହିଁ, ତ ଏଇ ସବୁ ଜିନିଷକୁ ଟ୍ରାକ୍ କରିବା ପାଇଁ ଅପୋଜିସନ ମଧ୍ୟ ଡିବେଟ୍ କରିବା ଦରକାର। ଅପୋଜିସନ ମଧ୍ୟ ଏହାକୁ ଗୋଟେ ପଏଣ୍ଟ ଆଉଟ୍ କରିବା ଦରକାର, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ଡ୍ରେନେଜ ସିଷ୍ଟମ ଇସ୍ୟୁ ଉପରେ କ'ଣ କାମ କରୁଛି ଟ୍ରାକ୍ କରାଯାଇପାରିବ ଏବଂ ଅପୋଜିସନ ମଧ୍ୟ ତାଙ୍କ ଟିମ୍ ଏବଂ ତାଙ୍କ ରିପ୍ରେଜେଣ୍ଟେଟିଭ ଗଭର୍ଣ୍ଣମେଣ୍ଟ କ'ଣ କରୁଛି କି ନାହିଁ ତାହାର ରିପୋର୍ଟ ପବ୍ଲିକକୁ ମଧ୍ୟ ଦେଇପାରନ୍ତେ ଥ୍ରୁ ମିଡିଆ, ଯାହାଦ୍ୱାରା ଡ୍ରେନେଜ ଇସ୍ୟୁ 6 ମାସ ଭିତରେ ଆମ ଓଡ଼ିଶାରେ ଆଉ ରହିବ ନାହିଁ, ଆଟଲିଷ୍ଟ ଚାରିଟା ସହରରେ। ସେକେଣ୍ଡଲି, ଓଡ଼ିଶାର ଡ୍ରେନେଜ ଇସ୍ୟୁକୁ ସଲ୍ଭ କରିବା ପାଇଁ ମିଡିଆ କିମ୍ବା ଆପଣମାନେ ନ୍ୟୁଜ୍ ଚ୍ୟାନେଲ ରହୁଛି, ସେମାନଙ୍କର ମଧ୍ୟ ବହୁତ ବଡ଼ ଭୂମିକା ରହୁଛି। ଯଦି ନ୍ୟୁଜ୍ ଚ୍ୟାନେଲ ପାଖରେ ଅଲରେଡ଼ି, ଆପଣମାନେ ଦେଖନ୍ତୁ, ୟୁଟ୍ୟୁବ ଯାଆନ୍ତୁ କିମ୍ବା ଯେକୌଣସି ଗୋଟେ ଗୁଗୁଲରେ ହଉ, ଆପଣ ସର୍ଚ୍ଚ ମାରିବେ ଓଡ଼ିଶାରେ ଡ୍ରେନେଜ ଇସ୍ୟୁ, ତ ଆପଣମାନଙ୍କ ପାଖକୁ ଓଟିଭି, କନକ ନ୍ୟୁଜ୍, ଭାସ୍କର ନ୍ୟୁଜ୍, ଇଭିନ୍ ପ୍ରମେୟ ନ୍ୟୁଜ୍, ସବୁ ନ୍ୟୁଜ୍ ଚ୍ୟାନେଲର ବିଭିନ୍ନ କଭରିଂ ଯେଉଁ କରାଯାଇଥିଲା, ତାହାର ଆପଣଙ୍କୁ ବିଭିନ୍ନ ପ୍ରକାର ଭିଡ଼ିଓଜ ଏବଂ ବିଭିନ୍ନ ପ୍ରକାର ନ୍ୟୁଜ୍ ଆସିବ। ଯଦି ନ୍ୟୁଜ୍ ଚ୍ୟାନେଲ ପାଖରେ ଏସବୁ ରିକଭରିଜ ଭିଡ଼ିଓ ଅଛି ବା ସେମାନେ ପ୍ରତି ସିଜିନରେ ଯାଇକି ପ୍ରତି ସହର, ଓଡ଼ିଶାର ପ୍ରତି ସହରକୁ ଯାଇକି, ଯେତେବେଳେ ବର୍ଷା ସିଜିନ ଆସୁଛି ସେତେବେଳେ ପ୍ରତି ସହରକୁ ଯାଇକି ସେମାନେ କଭର କରୁଛନ୍ତି ଏବଂ ଦେଖୁଛନ୍ତି ଯେ କୋଉ କୋଉ ଅସୁବିଧା ହଉଛି, କୋଉଠି ଲୋକମାନେ ପାଣି ଘେର ଭିତରେ ରହିଲେଣି, ତ କୋଉଠି ବସ୍ ହଉ, କାର ହଉ, ଏସବୁ ପ୍ରୋବ୍ଲେମ ଲୋକମାନଙ୍କ ପାଖକୁ ଦେଖାଉଛନ୍ତି। କିନ୍ତୁ ସେମାନେ କାହିଁକି ୱିକଲି କିମ୍ବା ମନ୍ଥଲି ଗୋଟେ ପ୍ରୋଗ୍ରାମ ତିଆରି କରୁନାହାନ୍ତି କିମ୍ବା ଗୋଟେ ଏପିସୋଡ ତିଆରି କରୁନାହାନ୍ତି, ଯେଉଁ ଏପିସୋଡରେ କିମ୍ବା ଯେଉଁ ପ୍ରୋଗ୍ରାମରେ ସେମାନେ ଏହା ଉପରେ ଏକ ଡିବେଟ୍ କରିପାରନ୍ତେ ଯେ ଆମେ ଭୁବନେଶ୍ୱରରେ ଏତୁଟା ଡ୍ରେନ୍ ଦେଖେଇଥିଲୁ, ପ୍ରୋବ୍ଲେମ ଥିଲା, ତ କେତେ ବାଟ ପର୍ଯ୍ୟନ୍ତ କାମ ଗଲାଣି, କେବେ କାମ ଷ୍ଟାର୍ଟ ହଉଛି, ଏଇସବୁ ଜିନିଷ ଟ୍ରାକ୍ କରିବା ପାଇଁ ସେମାନେ ପ୍ରତି ୱିକଲି କିମ୍ବା ପ୍ରତି ମନ୍ଥଲି ସେମାନେ ଗୋଟେ ପ୍ରୋଗ୍ରାମ କାହିଁକି ବନଉନାହାନ୍ତି? ଏବଂ ଡ୍ରେନେଜ ଇସ୍ୟୁ ଏବଂ ଡ୍ରେନେଜ ଇସ୍ୟୁର ସମାଧାନ କେମିତି ହେଇପାରିବ, ଗଭର୍ଣ୍ଣମେଣ୍ଟ ୟା ଉପରେ କ'ଣ କରୁଛି କିମ୍ବା କୌଣସି ଲୋକ ୟା ଉପରେ କ'ଣ କରୁଛନ୍ତି, ଏହାକୁ ଟ୍ରାକ୍ କରିବା ପାଇଁ ସେମାନେ ଗୋଟେ କମ୍ପ୍ଲିଟଲି ଟିମ୍ ଗଠନ କରିକି ଗୋଟେ କମ୍ପ୍ଲିଟଲି ନ୍ୟୁଜ୍ ରିପୋର୍ଟର କାହିଁକି ଆସାଇନ୍ କରୁନାହାନ୍ତି, ଯାହାଦ୍ୱାରା କି ଆମେ ପ୍ରତି, ଯଦି ଏ ପ୍ରୋଗ୍ରାମଟା ପ୍ରତି ମାସରେ ଚାଲନ୍ତା କିମ୍ବା ପ୍ରତି ୱିକରେ ଯଦି ଏ ପ୍ରୋଗ୍ରାମଟା ଚାଲନ୍ତା, ତାହେଲେ ଲୋକମାନେ କମ୍ପ୍ଲିଟଲି ଗୋଟେ ଜାଣିପାରନ୍ତେ, ଗୋଟେ କମ୍ପ୍ଲିଟଲି ଜାଣିପାରନ୍ତେ ଯେ ଏଇ ଗୋଟେ ମାସ ଭିତରେ ଆମର ଏଇ ଏଇ ଡ୍ରେନେଜ ଗୁଡ଼ିକ ପ୍ରୋବ୍ଲେମ ଥିଲା, ତେଣୁ ଏହି ଡ୍ରେନେଜ ଗୁଡ଼ିକ ଆମର ପ୍ରୋବ୍ଲେମର ସଲ୍ୟୁସନ ହେଇଗଲାଣି, ଲୋକମାନେ ଏଥିପାଇଁ କାମ ଷ୍ଟାର୍ଟ କଲେଣି କି ଏଇ ଏଇ କାମ ଚାଲିଛି। ତ ମୁଁ କହିବା ଉଦ୍ଦେଶ୍ୟ ହେଉଛି, ଯଦି ନ୍ୟୁଜ୍ ଚ୍ୟାନେଲ ମାନେ ଗୋଟେ ଷ୍ଟେପ୍ ଏହେଡ୍ ଯାଆନ୍ତେ ଏବଂ ଗୋଟିଏ ପ୍ରୋଗ୍ରାମ କିମ୍ବା ଗୋଟିଏ ଏପିସୋଡ ପର ୱିକ୍ କିମ୍ବା ପର ମନ୍ଥଲି କରନ୍ତେ ଏବଂ ଏହା ଉପରେ କେବଳ ପର୍ଟିକୁଲାରଲି ଓଡ଼ିଶାର ଡ୍ରେନେଜ ସିଷ୍ଟମ ଉପରେ ସେଥିରେ ଡିବେଟ୍ କରାଯାଆନ୍ତା, ସେଥିରେ ଆମର ଡିସ୍କସନ କରାଯାଆନ୍ତା, ଯାହାଦ୍ୱାରା ଲୋକମାନେ, ଇଭେନ୍ ଆମେମାନେ ସମସ୍ତେ ଜାଣିପାରନ୍ତେ ଯେ ଓଡ଼ିଶାର କୋଉ ଡ୍ରେନେଜଟା କେତେ ପ୍ରୋବ୍ଲେମ ଥିଲା, ଏବେ କ'ଣ କାମ ହେଲାଣି। ତେଣୁ ଆମେ ଏଇଟା ଗୋଟେ ଟ୍ରାକ୍ କରିପାରନ୍ତେ। ଓଡ଼ିଶା ଡ୍ରେନେଜ ଇସ୍ୟୁ ସଲ୍ୟୁସନରେ ଓଡ଼ିଶାରେ ଥିବା ସେଲିବ୍ରିଟିଜ ମାନଙ୍କର ମଧ୍ୟ ମୁଖ୍ୟ ଭୂମିକା ରହୁଛି। ଆମେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ଥିବା ସେଲିବ୍ରିଟିଜ ମାନେ ବହୁତ ବ୍ୟସ୍ତ। କିନ୍ତୁ ତାହା ସତ୍ତ୍ୱେ ବି ସେମାନେ ଯଦି ପର ମନ୍ଥ, ଆଟଲିଷ୍ଟ ପର ମନ୍ଥ ଏହି ଓଡ଼ିଶାରେ ଥିବା ଡ୍ରେନେଜ ଇସ୍ୟୁକୁ ନେଇକି ଏବଂ ଏହାର ସମାଧାନ କେମିତି ହେଇପାରିବ ତାକୁ ନେଇକି ଯଦି ଗୋଟେ କ୍ୟାମ୍ପେନ୍ କରନ୍ତେ ପ୍ରତି ମନ୍ଥରେ, ତାହେଲେ କେତେ ଲୋକ, ସ୍ପେଶାଲି ତାଙ୍କୁ ଭଲ ପାଉଥିବା ଲୋକ ଏବଂ ସେ ଯୋଉ ଜାଗାରେ କ୍ୟାମ୍ପେନିଂ କରନ୍ତେ ସେଠି କେତେ ଲୋକ ଯାଆନ୍ତେ, ଯାହାଦ୍ୱାରା ଏଟା ଗୋଟେ ସଚେତନମୂଳକ କାର୍ଯ୍ୟ ହେଇପାରନ୍ତା ଏବଂ ଏହାର ଇମ୍ପାକ୍ଟ ଓଡ଼ିଶାର ଥିବା ଗଭର୍ଣ୍ଣମେଣ୍ଟ ଉପରେ, ଓଡ଼ିଶାର ଅପୋଜିସନ୍ ପାର୍ଟି ଉପରେ ଏବଂ ଯୋଉଠିକି ସେମାନେ କ୍ୟାମ୍ପେନିଂ କରିବାକୁ ଯାଆନ୍ତେ, ସେଠିକାର ଯିଏ ବିଭାଗୀୟ ଲୋକ ମଧ୍ୟ ଏହା ବହୁତ ଜଲ୍ଦି ଇମ୍ପାକ୍ଟ ପଡ଼ନ୍ତେ ତାଙ୍କ ଉପରେ, ଯାହାଦ୍ୱାରା ଆମ ଓଡ଼ିଶାର ଡ୍ରେନେଜ ଇସ୍ୟୁ ସଲ୍ୟୁସନ୍ ହେଇପାରନ୍ତା। ତେଣୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଓଡ଼ିଶାରେ ଥିବା ସେଲିବ୍ରିଟିଜ୍ ମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି ବା ଆମେମାନେ ସମସ୍ତେ ଓଡ଼ିଶାରେ ଥିବା ସେଲିବ୍ରିଟିଜ୍ ମାନଙ୍କୁ ରିକ୍ୱେଷ୍ଟ କରିବା, ଯାହାଦ୍ୱାରା ସେମାନେ ଓଡ଼ିଶାରେ ଥିବା ଡ୍ରେନେଜ ଇସ୍ୟୁକୁ କିପରି ଭାବରେ ସମାଧାନ କରିପାରିବେ, ସେଥିପାଇଁ ସେମାନେ କ୍ୟାମ୍ପେନ୍ ଷ୍ଟାର୍ଟ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ଅପୋଜିସନ୍ ହଉ କିମ୍ବା ମିଡ଼ିଆ ଚ୍ୟାନେଲ ହଉ, ସେଥିରେ ଡିସ୍କସନ୍ ଆଣ୍ଡ ଡିବେଟ୍ରେ ପାର୍ଟିସିପେଟ୍ କରି ଓଡ଼ିଶାର ଥିବା ଡ୍ରେନେଜ ଇସ୍ୟୁକୁ ସଲ୍ୟୁସନ୍ କରାନ୍ତୁ। ଓଡ଼ିଶାର ଡ୍ରେନେଜ ଇସ୍ୟୁର ସଲ୍ୟୁସନ୍ ମଧ୍ୟ ଓଡ଼ିଶାର ଥିବା କଲେଜ ଏବଂ ୟୁନିଭର୍ସିଟି ମଧ୍ୟ ଏହି ପ୍ରୋବ୍ଲେମର ସଲ୍ୟୁସନ୍ କରିପାରିବ। ଏହା ବହୁତ ସିମ୍ପଲ। ଯଦି କଲେଜରେ ଥିବା ଷ୍ଟୁଡେଣ୍ଟ କିମ୍ବା ୟୁନିଭର୍ସିଟିର ଷ୍ଟୁଡେଣ୍ଟ ମାନେ ଏହା ଉପରେ ଏକ ପ୍ରୋଜେକ୍ଟ କରନ୍ତେ, ଯୋଉ ପ୍ରୋଜେକ୍ଟରେ ସେମାନେ ଏକ୍ଜାକ୍ଟଲି ଦ ପ୍ରୋବ୍ଲେମ ଦେଖାନ୍ତେ, କ'ଣ ଯୋଉ ଡ୍ରେନେଜ ରହୁଛି, ଯୋଉ ସହର ମାନଙ୍କରେ ବା ଗାଁରେ ଯୋଉ ଡ୍ରେନେଜ ରହୁଛି, ତାର ଆକ୍ଚୁଆଲି ପ୍ରୋବ୍ଲେମ କ'ଣ, ମାନେ କ୍ଲିନିଂ ପ୍ରୋବ୍ଲେମ ରହିଛି କିମ୍ବା ଡ୍ରେନେଜ ହେବା ପାଇଁ ପ୍ରୋବ୍ଲେମ ରହୁଛି କିମ୍ବା ଯୋଉ ଡ୍ରେନେଜର ଯୋଉ ସାଇଜ, ମାନେ ୱିଡ୍ଥ ୱାଇଜ କିମ୍ବା ଲେନ୍ଥ ୱାଇଜ କିଛି ପ୍ରୋବ୍ଲେମ ରହିଛି, ଏହାକୁ ପର୍ଟିକୁଲାରଲି ସେମାନେ with the permission from the college and university ସେମାନେ ଗୋଟେ ପ୍ରୋଜେକ୍ଟ କରିପାରନ୍ତେ। ଏହି ପ୍ରୋଜେକ୍ଟ ଯୋଗୁଁ ତ ଡିଟେଲ ଡ୍ରେନେଜର ଇସ୍ୟୁ ଏବଂ ଏହାର ସମାଧାନ କ'ଣ ହେଇପାରିବ, ତାକୁ ଟୋଟାଲି ଗୋଟେ ପ୍ରୋଜେକ୍ଟ ବନାନ୍ତେ ଏବଂ ଏହାକୁ ଏକ ରିପୋର୍ଟ କରି ଯୋଉ ମିଡିଆର ଡିବେଟ୍ ହଉ କିମ୍ବା ଡିସ୍କସନ୍ ହଉ, ସେଥିରେ ସେମାନେ ମଧ୍ୟ ପାର୍ଟିସିପେଟ୍ କରିପାରନ୍ତେ। ଏବଂ ତାହା ସହିତ ମଧ୍ୟ ତ କଲେଜ ଏବଂ ୟୁନିଭର୍ସିଟି ଏହି ରିପୋର୍ଟକୁ ଗଭର୍ଣ୍ଣମେଣ୍ଟ ପାଖରେ ରିପ୍ରେଜେଣ୍ଟ କରିପାରନ୍ତେ, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟ ଏହାର ଆକ୍ସନ୍ ନେଇକି କିମ୍ବା କଲେଜ ଆଣ୍ଡ ୟୁନିଭର୍ସିଟି ଏହାର ଆକ୍ସନ୍ ନେଇକି ସେଇ ଡ୍ରେନେଜ ଇସ୍ୟୁର ମଧ୍ୟ ସମାଧାନ କରିପାରନ୍ତା। ଯୋଉମାନେ ସିଭିଲ ଇଞ୍ଜିନିୟରିଂ କରୁଛନ୍ତି, ସେମାନେ ମଧ୍ୟ ଏହି ଡ୍ରେନେଜ ଇସ୍ୟୁକୁ ଏକ ସ୍ମଲ୍ ପ୍ରୋଜେକ୍ଟ ହିସାବରେ ନେଇକି ସେମାନେ ମଧ୍ୟ ସେଠି ଯାଇକି କାମ କରିବା ଦ୍ୱାରା ସେମାନଙ୍କ ମଧ୍ୟ ଏକ୍ସପିରିଏନ୍ସ ବି ହେଇପାରନ୍ତା ଏବଂ ସେମାନଙ୍କର କଣ୍ଟ୍ରିବ୍ୟୁସନରେ ଓଡ଼ିଶାର ଥିବା ଡ୍ରେନେଜ ଇସ୍ୟୁ ମଧ୍ୟ ରିଜଲ୍ଭ ହେଇପାରନ୍ତା। ଏବଂ ଲାଷ୍ଟଲି, ଏହି ଡ୍ରେନେଜ ଇସ୍ୟୁର ସଲ୍ୟୁସନ୍ କରିବାରେ ଭୂମିକା ଆପଣମାନଙ୍କ ପାଖରେ ଅଛି, ମୋର ବି ଅଛି ଏବଂ ସମସ୍ତଙ୍କର ଭୂମିକା ଅଛି। ଏ ଡ୍ରେନେଜ ଇସ୍ୟୁକୁ କେମିତି ସଲ୍ୟୁସନ୍ କରିପାରିବା, ଏହା ମଧ୍ୟ ବହୁତ ସିମ୍ପଲ। ତ ଆପଣମାନେ ଯଦି ଆପଣଙ୍କ ନିକଟରେ କୌଣସି ଡ୍ରେନେଜ ଇସ୍ୟୁ ଦେଖୁଛନ୍ତି କିମ୍ବା ଡ୍ରେନେଜ କ୍ଲୋଜ୍ ହେଇନାହିଁ, ଯାହାଦ୍ୱାରା ଏଠି ଜୀବନ ଯିବାର ସମ୍ଭାବନା ଅଛି, ତେଣୁ ଆପଣ ସେଇ ଡ୍ରେନେଜରେ ଗୋଟେ ଫଟୋ ନିଅନ୍ତୁ କିମ୍ବା ଗୋଟେ ଭିଡ଼ିଓ ବନାନ୍ତୁ ଏବଂ ଏହି ଚ୍ୟାନେଲ ମାଧ୍ୟମରେ ଆପଣ ସେ ଭିଡ଼ିଓ କିମ୍ବା ସେ ଫଟୋକୁ ମଧ୍ୟ ପୋଷ୍ଟ କରାନ୍ତୁ। That is point one. Point two, ଆପଣ ନିଜେ ଏହାର ସଲ୍ୟୁସନ୍ ମଧ୍ୟ ଯଦି ଇଜି ସଲ୍ୟୁସନ୍, ସପୋଜ ଏଟା କ୍ଲିନିଂ କରିବାର ଅଛି, ଡ୍ରେନେଜ ଅଛି କିନ୍ତୁ କ୍ଲିନିଂ କରିବାର ଅଛି, ତେଣୁ ତାହାକୁ ଆପଣ ନିଜେ କିମ୍ବା ଆପଣଙ୍କର ଯୋଉ ଗ୍ରୁପ ମିଶି ଏହାକୁ ଆପଣଙ୍କ ନିକଟସ୍ଥ ବିଭାଗ ଯୋଉମାନେ ଅଛନ୍ତି, ତାଙ୍କୁ ଆପଣ ଜଣେଇ ପାରନ୍ତି କିମ୍ବା ଆପଣଙ୍କ ନିକଟସ୍ଥ ସରପଞ୍ଚ ହଉ କିମ୍ବା ଏମଏଲଏ ହଉ, ତାଙ୍କୁ ମଧ୍ୟ ଆପଣ ଜଣେଇବା ଦ୍ୱାରା ଏହାର ମଧ୍ୟ କାର୍ଯ୍ୟକାରୀ ହେଇପାରିବ। ଯଦି ଥାର୍ଡ ପଏଣ୍ଟରେ ମୁଁ କହିବି, ଯଦି ଆପଣ ଫର୍ଷ୍ଟ, ସେକେଣ୍ଡ ଆପଣ କିଛି ଚାହୁଁନାହାନ୍ତି ବା ଆପଣ କରିବା ପାଇଁ ଇଣ୍ଟରେଷ୍ଟ ଅଛି କିନ୍ତୁ କିଛି କରିପାରୁନାହାନ୍ତି, ତେଣୁ ଆପଣ ଗୋଟେ କାମ କରନ୍ତୁ, ଏଇ ଭିଡ଼ିଓକୁ ସେୟାର କରନ୍ତୁ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ କେବଳ ଓଡ଼ିଶାର ଯୋଉ ଡ୍ରେନେଜ ଇସ୍ୟୁ ହଉଛି ଏବଂ ତାହା ସିଜନ ବାଇ ସିଜନ ସେମ୍ ହିଁ ରହୁଛି, ଏହା କେବେ ବି ଚେଞ୍ଜ ହଉନି, ତେଣୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି ଯେ ଆଉ 6 ମାସ ରେନି ସିଜନ ଆସିବା ପୂର୍ବରୁ ଆମେମାନେ ସତର୍କ ହବା, ଆମେମାନେ ଚେଞ୍ଜ ହବା ଏବଂ ଓଡ଼ିଶାର ଥିବା ଡ୍ରେନେଜ ସିଷ୍ଟମକୁ ଚେଞ୍ଜ କରିବା, ଯାହାଦ୍ୱାରା ଓଡ଼ିଶାରେ ଡ୍ରେନେଜ୍ ସିଷ୍ଟମର ଇସ୍ୟୁ ନିଶ୍ଚିତ ଭାବରେ ସମାଧାନ ହେବ। ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ମୁଁ ନିଶ୍ଚିତ ଭାବରେ ପୁଣି ଏକ ସୋସିଆଲ ରିଲେଟେଡ୍ ଭିଡ଼ିଓ ନେଇକି ଆସିବି ଏବଂ ଆଉ ମଧ୍ୟ ଅନ୍ୟ ଭିଡ଼ିଓ ଆଣିବି, ଯେଉଁ ଭିଡ଼ିଓରେ ଆମେ ଜାଣିପାରିବା ଓଡ଼ିଶାର ଡ୍ରେନେଜ୍ ସିଷ୍ଟମ ବା ଡ୍ରେନେଜ୍ ଇସ୍ୟୁର ସମାଧାନ କେତେ ବାଟ ଗଲା। Thank you, bye.